ଆଗରୁ ମୁଣ୍ଡ ଦୁଶୁଥିଲା, ତ କିଛି ଦିନ ହେଲା ବାହାରେ ଥିଲା, ଏ ରିସେଣ୍ଟ ସପ୍ତାହ ହେଲା ଆସିଛି। ସେ ଗାଁର କେତେଟା ଛୁଆଙ୍କୁ ଦେଖିଲେ ସେ ଗୁଡ଼େଇ ବୋଲେ, ଇଆଡ଼େ ସିଆଡ଼େ ଘୁରି ବୁଲୁଛି, ଛୁଆଙ୍କୁ ବେଳେ ବେଳେ ଅସ୍ତ୍ର ଧରିକି ତାଙ୍କୁ ମାରିବା ପାଇଁ ଚାହେଁ। ଯେହେତୁ ତା ମୁଣ୍ଡ ଦୋଷ ଅଛି, ଯାହା ଦେଖିଲି ତାକୁ ଧରିକି ବାନ୍ଧିଥିଲେ, ପ୍ରାୟ ଅନୁମାନ ପାଣି ପାଇନାହିଁ, ସେ ଡେଥ୍ କରିଯାଇଛି ଖରାଦିନ। ତ ଦୁଇ ଜଣ ତା ସାନ ଭାଇ ଆଉ ଜଣ ସିଂଗ୍ରାହୀକୁ ବର୍ତ୍ତମାନ ଧରିଛନ୍ତି। ମୁଁ ଦେଖିବାର ଟାଙ୍ଗି ଦେଇକରି ମରେଇ ଦେ ନାହିଁ ଟାଙ୍ଗି ସେଇଟା ଯେ ମୁଁ ଜାଣିନାହିଁ ଆଉ କାହିଁକି ମାରିଦେଲେ। ପାଗଳ ହଉଥିଲା ଆଗରୁ ବି, ପାଗଳ ପାଗଳ ବଳେ ଥିଲା ଯେ ଏବେ ମାରିଦେଲେ। ଆଉ ଯଦି ବାନ୍ଧି କରି ରଖି ଦେଇଥିନେ ବି ହେଇତା, ଏଇ ଇଏ ଗାଁରେ ଭୂଇଁଗାରେ ପକେଇ ଦେଇଥିନି, ଏକାଥରେ ସେମାନେ ଇଏ ଟାଙ୍ଗି କରି ମରେଇ ଦେଲେ। କେତେବେଳେ ସେଇ ତ ଏଇ ସଞ୍ଜବେଳେ।